ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। 1809 ମସିହା ଜାନୁଆରୀ 23 ତାରିଖ ଦିନ ସମ୍ବଲପୁରର ଖିଣ୍ଡା ଗ୍ରାମର ଚୌହାନ ରାଜବଂଶରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଧରମ ସିଂହ ଓ ମାତାଙ୍କ ନାମ ରେବତୀ ଦେବୀ। ତାଙ୍କର 6 ଭାଇ ଓ ଜଣେ ଭଉଣୀ ଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ କାକା ବଳରାମ ସିଂହଙ୍କ ତତ୍ତ୍ୱାବଧାନରେ ସେ ସମସ୍ତ ପ୍ରଶିକ୍ଷଣ ନେଇଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର 30 ବର୍ଷ ପୂର୍ବରୁ ସେ ରାଜଗାଦିର ଉତ୍ତରାଧିକାରୀତ୍ୱକୁ ନେଇ ଇଂରେଜ ସରକାରଙ୍କ ସହିତ ଉଲଗୁଲାନ ଆରମ୍ଭ କରିଥିଲେ। ସେ 2ଟି ପର୍ଯ୍ୟାୟରେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ସଂଗ୍ରାମ ବିକ୍ଷିପ୍ତ ଏବଂ ସୀମିତ ଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏହା ଅଧିକ ସୁସଂଗଠିତ ତଥା ବୀରତ୍ୱପୂର୍ଣ୍ଣ ଥିଲା। ତାଙ୍କର ଅଦ୍ଭୁତ ସଂଗଠନ ଶକ୍ତି, ଅସୀମ ପରାକ୍ରମ, ଅସାଧାରଣ ରଣକୌଶଳ ଦେଖି ଇଂରେଜମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ମୋଟ 75 ବର୍ଷ ଜୀବନକାଳ ମଧ୍ୟରେ 36 ବର୍ଷ କେବଳ କାରାଗାରରେ ବିତାଇଥିଲେ। ସେ ବିଶ୍ୱାସଘାତର ଶିକାର ହୋଇ ଗିରଫ ହୋଇଥିଲେ। 1884 ମସିହା ଫେବୃଆରୀ 28 ତାରିଖ ଦିନ ଅସୁରଗଡ଼ ଦୁର୍ଗରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସତରେ ସେ ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ବଳିଦାନ ଚିରଦିନ ସ୍ମରଣୀୟ ହୋଇ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବୀର ସୁରେନ୍ଦ୍ର ସାଏ।